डियर स्टूडेंट वेलकम बैक माय चैनल पिलाମାନେ आज 10ମ ଶ୍ରେଣୀର ଭୂଗୋଳ ଦେଖିବା ପ୍ରଥମ ପାଠ ସମ୍ବଳ ଟପିକରେ ଦେଖିବା ସମ୍ବଳ ତାର ବିକାଶ। 1 ନମ୍ବର ଦେଖିବା ସମ୍ବଳ କାହାକୁ କୁହାଯାଏ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଜୈବ ଅଜୈବ ତଥା ଶକ୍ତି ଇତ୍ୟାଦି ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ତାକୁ ସମ୍ବଳ କୁହାଯାଏ। ପିଲାମାନେ ଏଇଟା ଅଛି ତୁମର ଫାର୍ଷ୍ଟ ପଏଣ୍ଟ। ସମ୍ବଳ କାହାକୁ କୁହାଯାଏ ଭଲ ଭାବରେ ମନେ ରଖିବ। ସମ୍ବଳ କାହାକୁ କୁହାଯାଏ ନା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାର ଉପଯୋଗୀ ହେଉଥିବା ବିଭିନ୍ନ ପଦାର୍ଥ ଗୁଡ଼ିକ ସମ୍ବଳ କୁହାଯାଏ। ଡେଫିନେସନ୍ଟା ଭଲସେ ମନେ ରଖିବ। 2 ନମ୍ବର ଦେଖିବା ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। 3 ନମ୍ବର ସମ୍ବଳର ସ୍ରଷ୍ଟା ମନୁଷ୍ୟ। ସମ୍ବଳର ସ୍ରଷ୍ଟା କିଏ? ମନୁଷ୍ୟ। ତାପରେ ମାନବ ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟକୁ ହିଁ ମାନବ ସମ୍ବଳ ବୋଲି କୁହାଯାଏ। ଏଠି ତ ଆରାମସେ ମନେ ରହିବ। ତ ଦେଖିବା 5 ନମ୍ବର କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଡ୍ୟାସ୍ ଓ ଡ୍ୟାସ୍ ଉପରେ ନିର୍ଭର କରିଥାଏ। ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ଦେଖିବା 6 ନମ୍ବର ସମ୍ବଳର କେତୋଟି ବିଶେଷତ୍ୱ ଅଛି? 4ଟି। କ'ଣ କ'ଣ? ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଆଉ ଗୋଟେ ହେଉଛି ପରିବର୍ତ୍ତନଶୀଳ। ଥରେ ଦୁଇଥର ଲେଖିଦିଅ, ରିଡ଼ିଂ ମାରିଦିଅ, ଆରାମସେ ମନେ ରହିଯିବ ବୁଝିକି। ତାପରେ ଦେଖ ମୁଁ ଏଠି ବହୁତ ସହଜ ଭାବରେ ବୁଝିପାରିବ ଯେମିତି ସମ୍ବଳକୁ ପ୍ରକୃତି ଅନୁସାରେ କେତେ ଭାଗବତ କରାଯାଇଛି? 3 ଭାଗରେ। କ'ଣ କ'ଣ? ପ୍ରାକୃତିକ, ସାଂସ୍କୃତିକ ଆଉ ମାନବ ସମ୍ବଳ। ସେହିଭଳି 6 ନମ୍ବର ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ। ଗୋଟେ ହେଉଛି ଜୈବ ସମ୍ବଳ ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ଦେଖିବା ଗରେ ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳକୁ 2 ଭାଗରେ ବିଭକ୍ତ କରାଯାଇଛି। ଅସରନ୍ତି ବା ଅକ୍ଷୟ, ସରନ୍ତି ବା ସୀମିତ ବା କ୍ଷୟଶୀଳ। ତାପରେ ଦେଖିବା ଘ ନମ୍ବର ଦେଖିବା ପରିମାଣ ଅନୁସାରେ ସମ୍ବଳକୁ 2 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅପୂରଣୀୟ, ଅବିରାମ ବା ପୂରଣୀୟ। 1 ନମ୍ବରଟା ଦେଖିବା ଭରଣ ଅନୁସାରେ ସମ୍ବଳକୁ 2 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖିବା 6 ନମ୍ବର ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ 2 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସର୍ବତ୍ର ସୁଲଭ ସମ୍ବଳ ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ତାପରେ ଦେଖିବା 6 ନମ୍ବର ବିକାଶ ସ୍ତର ଅନୁସାରେ ସମ୍ବଳକୁ 4 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଚ୍ଛିତ ସମ୍ବଳ ଆଉ ଗୋଟେ ହେଉଛି ସମ୍ବଳ ଭଣ୍ଡାର ଆଉ ଗୋଟେ ହେଉଛି ବିକଶିତ, ଚତୁର୍ଥରେ ହେଉଛି ସଂରକ୍ଷିତ ସମ୍ବଳ। ସେହିଭଳି ଭାବରେ 6 ନମ୍ବର ଦେଖିବା ମାଲିକାନା ଅନୁସାରେ ସମ୍ବଳକୁ 4 ଭାଗ ବିଭକ୍ତ କରାଯାଇଛି। ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ। ପିଲାମାନେ ତୁମେ ଇଜି ଭାବରେ ମନେ ରଖିବ ବୋଲି ମୁଁ ଏମିତି ଡାଇଗ୍ରାମ ଟାଇପ୍ର କରିଦେଇଛି। କେଉଁ ଅନୁସାରେ କେତେ ଭାଗରେ ବିଭକ୍ତ ସମ୍ବଳ ସହଜରେ ମନେ ରଖିବ। ଏଠି ଦେଖ ଡେଫିନେସନ୍ ଦେଇଛି। ପ୍ରକୃତି ଅନୁସାରେ କ'ଣ କ'ଣ କହିଲି? ପ୍ରାକୃତିକ ସମ୍ବଳର ଡେଫିନେସନ୍ ଦେଇଛି। ତାପରେ ଦେଇଛି ତୁମର ସାଂସ୍କୃତିକ ସମ୍ବଳର ଡେଫିନେସନ୍ ଦେଇଛି, ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ପ୍ରାକୃତିକ ସମ୍ବଳ କ'ଣ? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ବା ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ ସେଗୁଡ଼ିକ ହେଉଛି ପ୍ରାକୃତିକ ସମ୍ବଳ। ଯେମିତିକି ଆମର ଭୂମି, ମାଟି, ବନ, ଜଙ୍ଗଲ, ଜଳ, ଖାଦ୍ୟ ପଦାର୍ଥ ଇତ୍ୟାଦି ହେଉଛି ଆମର ପ୍ରାକୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ? ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର କରିପାରିଛି। ବିଭିନ୍ନ
ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ, ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ତାପରେ ଦେଖିବା 3 ନମ୍ବର ମାନବ ସମ୍ବଳ କ'ଣ? ଯେଉଁଟା ମନୁଷ୍ୟ ସୃଷ୍ଟି କରିଛି ତାକୁ ମଧ୍ୟ ଆମେ କହିପାରିବା ମାନବ ସମ୍ବଳ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ଉଦାହରଣ ହେଉଛି ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତାପରେ ଦେଖିବା ଉତ୍ପତ୍ତି ଅନୁସାରେ କ'ଣ ଜୈବ ସମ୍ବଳ ଓ ଅଜୈବ ସମ୍ବଳ। ଏଠି ଦେଖ ଡେଫିନେସନ୍ ବି ଦେଇଛି, ତା'ର ଉଦାହରଣ କ'ଣ ବି ଦେଇଛି। ଏଗୁଡ଼ା ବହୁତ ଇଜି, ଭଲସେ ମନେ ରଖିବ। ଜୈବ ସମ୍ବଳ କ'ଣ? ଜୈବମଣ୍ଡଳରେ ଯେଉଁ ସଜୀବ ବସ୍ତୁ, ସଜୀବ ମାନେ ଯାହାର ଜୀବନ ଅଛି, ମଣିଷ। ଅଜୈବ ସମ୍ବଳ କ'ଣ? ଅଜୈବ ସମ୍ବଳ ମାନେ ନିର୍ଜୀବ ବସ୍ତୁ, ଯାହାର ଜୀବନ ନଥାଏ ତାକୁ ଆମେ ନିର୍ଜୀବ ବସ୍ତୁ ବୋଲି କହିଥାଉ। ଯେମିତିକି ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ତାପରେ ଦେଖିବା ବ୍ୟବହାର ସୁଲଭତା ଅନୁସାରେ କ'ଣ? ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ହେଉଛି ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଅସରନ୍ତି ସମ୍ବଳ ଆମର କ'ଣ? ଯେଉଁଗୁଡ଼ାକି ବାରମ୍ବାର ବ୍ୟବହାର ସତ୍ତ୍ୱେ ସରିବ ନାହିଁ, ସେଇଟା ହେଉଛି ଅସରନ୍ତି ସମ୍ବଳ। ଯେମିତିକି ଆମର ସୌରଶକ୍ତି, ବାୟୁ, ଏଗୁଡ଼ା କେବେ ଆମର ଜୀବନର ସରିବ ନାହିଁ, ସେଥିପାଇଁ ଏହାକୁ ଅସରନ୍ତି ସମ୍ବଳ କୁହାଗଲା। ଅସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କାହାକୁ କୁହାଯାଏ? ଯେଉଁଗୁଡ଼ାର ବ୍ୟବହାର ପରେ ମାନେ କି ସେଗୁଡ଼ିକ ସରିଯିବ। ଯେମିତିକି ଆମର ପେଟ୍ରୋଲ, କୋଇଲା, ଏମିତି ବିଭିନ୍ନ ଖଣିଜ ପଦାର୍ଥ ଯେଉଁଗୁଡ଼ାର ବ୍ୟବହାର ପରେ ତା'ର କ୍ରମ ହ୍ରାସ ପାଇଥାଏ, ତାକୁ ହେଉଛି ସରନ୍ତି ସମ୍ବଳ କୁହାଯାଏ। ସେଗୁଡ଼ିକ ଦେଖିବା ଘ ନମ୍ବର ପରିମାଣ ଅନୁସାରେ 2 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅପୂରଣୀୟ ସମ୍ବଳୀୟ, ଆଉ ଗୋଟେ ହେଉଛି ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ। ମାନେ କ'ଣ? ମନୁଷ୍ୟ ଯେଉଁଠି ବ୍ୟବହାର, ଧରାଯାଉ ମନୁଷ୍ୟ ଗୋଟେ ଜିନିଷ ବ୍ୟବହାର କଲା, ସେଇ ଜିନିଷକୁ ଆଉ ଥରେ ସେ ବ୍ୟବହାର କରିପାରିବ ନାହିଁ, ତାକୁ ହେଉଛି ଅପୂରଣୀୟ ସମ୍ବଳ କୁହାଯାଏ। ଉଦାହରଣ ହେଉଛି ଖଣିଜ ପଦାର୍ଥ, ଥରେ ବ୍ୟବହାର କଲେ ତୁମେ ଆଉ ତାକୁ ସୃଷ୍ଟି କରିପାରିବ କି? ନାହିଁ। ଆଉ ଗୋଟେ ହେଉଛି କ'ଣ? ଖଣିଜ ତେଳ ଆଉ କୋଇଲା ଇତ୍ୟାଦି। ସେଇଭଳିଆ ଅବିରାମ ସମ୍ବଳ କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ମାନେ ମନୁଷ୍ୟ ଗୋଟେ ଜିନିଷଟା ଯେଉଁ ବ୍ୟବହାର କରୁଛି, ଧରାଯାଉ ସୌରଶକ୍ତି ମାନେ ଆମର ସୂର୍ଯ୍ୟଶକ୍ତି କେବେ ଆମର ସରିବ କି? କେବେ ସରିବ ନାହିଁ। ମନୁଷ୍ୟ ତାକୁ ଯେତେ ବ୍ୟବହାର କଲେ ମଧ୍ୟ ତାହା କେବେ ହ୍ରାସ ପାଇବ ନାହିଁ। ଉଦାହରଣ ହେଉଛି କ'ଣ? ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି ଆଉ ପବନ ଶକ୍ତି, ଏହା କେବେ ଶେଷ ହେବ ନାହିଁ। ତାପରେ ଦେଖିବା ଭରଣ ଅନୁସାରେ ସମ୍ବଳକୁ 2 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃ ଭରଣ କରାଯାଇପାରେ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯେମିତିକି ଉଦାହରଣ କ'ଣ? ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ସେହିଭଳି ଦେଖିବା ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ପାଇଁ ହ୍ରାସ ପାଇଥାଏ ବା ନଷ୍ଟ ହୋଇଯାଇଥାଏ, ନଷ୍ଟ ହୋଇଗଲେ ସେଗୁଡ଼ିକ ଆଉ ପୁଣି ଥରେ ପାଇବା ସମ୍ଭବ ହୋଇନଥାଏ, ସେଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଯେମିତିକି ମୁଁ କହିଲି ଟିକେ ପୂର୍ବରୁ, ଥରେ ସରିଲେ ଆଉ ପାଇବାନି, ସେଗୁଡ଼ା ହେଉଛି କୋଇଲା ଆଉ ପେଟ୍ରୋଲିୟମ, ମନେ ରଖିବ। ତାପରେ ଦେଖିବା ଏଇଟା କ'ଣ ଦେଇଛି, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ଦେଖିବା। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା, ମାନେ ଯେଉଁ ଜିନିଷ ଆମର କୌଣସି ବ୍ୟବହାର ନଥାଏ ତାକୁ ଆଉ ଥରେ କୌଣସି ଯାନ୍ତ୍ରିକ ପଦ୍ଧତିରେ ତାକୁ ବ୍ୟବହାର ଲଗେଇଥାଉ, ତାହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯେମିତିକି
ମାଟି, ଲୁହା, ଆଲୁମିନିୟମ, ତମ୍ବା ଏଗୁଡ଼ିକୁ ଆମେ ଆଉ ଥରେ ବ୍ୟବହାର କରିପାରିବା। ତାପରେ ଦେଖିବା ଅଯୋଗ୍ୟ ସମ୍ବଳ କ'ଣ? ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ ସେଗୁଡ଼ିକ ମାନେ ଯେଉଁଗୁଡ଼ାକ ଆମେ ଥରେ ବ୍ୟବହାର କରି ଆଉ ଥରେ ବ୍ୟବହାର କରିପାରିବା ନାହିଁ ସେଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଟିକେ ପୂର୍ବରୁ ମୁଁ କହିଲି ନବୀକରଣ ଅଯୋଗ୍ୟ ସମ୍ବଳ ଯେଉଁଟା, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ମଧ୍ୟ ସେଇଟା। ଉଦାହରଣ ହେଉଛି କୋଇଲା ଆଉ ପେଟ୍ରୋଲିୟମ। ତାପରେ ଦେଖିବା 6 ନମ୍ବର ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସର୍ବତ୍ର ସୁଲଭ ସମ୍ବଳ ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ମାନେ ଆମର ପୃଥିବୀ ସାରା ସବୁ ସ୍ଥାନରେ ଅଛି ତାହାକୁ ହେଉଛି ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଭୂମି, ଜଳ, ବାୟୁ ଚାରିଆଡ଼େ ଅଛି କି ନାହିଁ ପିଲା? ଅଛି। ସେହିପରି ସେଥିପାଇଁ ଏହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ତାପରେ ଦେଖିବା ସ୍ଥାନୀୟ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ମାନେ କେତେ ସ୍ଥାନରେ ସୀମିତ ଭାବରେ ଦେଖିବାକୁ ମିଳେ। ମାନେ ଯେମିତିକି ଖଣିଜ ପଦାର୍ଥ ତମେ ସବୁ ଜାଗାରେ ଦେଖିବାକୁ ପାଉଛ କି ନାହିଁ? ସେଇଭଳି ମାନେ ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖିପାରିବ ତାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ତାପରେ ଦେଖିବା 6 ନମ୍ବର। ପିଲାମାନେ ଗୋଟେ ବହୁତ ଇଜି, ଥରେ ରିଡ଼ିଂ ମାରିଦେଲେ ଉଦାହରଣ ମନେ ରଖିଲେ ତମର ଅଟୋମେଟିକ୍ ମନେ ରହିଯିବ। 6 ନମ୍ବର ଦେଖିବା କ'ଣ କହିଛି? ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ରେ? 4 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର ଆଉ କ'ଣ? ବିକଶିତ ସମ୍ବଳ ଆଉ ସଂରକ୍ଷିତ ସମ୍ବଳ 5 ଭାଗରେ ବିଭକ୍ତ କରାଯାଇଛି। ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ସମ୍ବଳ। ତାପରେ ଦେଖିବା ଗଚ୍ଛିତ ସମ୍ବଳ କ'ଣ? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଗଚ୍ଛିତ ହୋଇ ରହିଛି ତାକୁ ଗଚ୍ଛିତ ସମ୍ବଳ କୁହାଯାଏ। ଯେମିତିକି ଗୁଜରାଟ, ଏଗୁଡ଼ା ତୁମର ସର୍ଟ କ୍ୱେଶ୍ଚନ୍ ବି ଆସିବ, ଖାତାରେ ଲେଖି ରଖ। ଗୁଜରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି ଅଛି। କେଉଁଠି କେଉଁଠି ଅଛି? ଗୁଜରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଆଉ ପବନ ଶକ୍ତି ରହିଛି। ସେହିଭଳି ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳରେ ଶ୍ରେଣୀଭୁକ୍ତ। ଅମ୍ଳଜାନ ଓ ଉଦ୍ଯାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ତାପରେ ଦେଖିବା ସମ୍ବଳ ଭଣ୍ଡାର। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ ଏଭଳି ପଦାର୍ଥକୁ ସମ୍ବଳ ଭଣ୍ଡାରରେ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ଦେଖିବା ବିକଶିତ ସମ୍ବଳ କ'ଣ? ବିକଶିତ ସମ୍ବଳ ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି ତାକୁ ବିକଶିତ ସମ୍ବଳ କୁହାଯାଏ। ଯେମିତିକି ଜଳ, ବିଦ୍ୟୁତ୍ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି। ତାପରେ ଦେଖିବା 4 ନମ୍ବର ପଏଣ୍ଟ ସଂରକ୍ଷିତ ସମ୍ବଳ କ'ଣ? ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି ସେଗୁଡ଼ିକୁ ଆମେ ସଂରକ୍ଷିତ ସମ୍ବଳ ବୋଲି କହିଥାଉ। ଯେମିତିକି ପ୍ରବାହିତ ଜଳ ଯାହା ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ତାପରେ ଦେଖିବା 5 ନମ୍ବର ପଏଣ୍ଟ ଆନ୍ତର୍ଜାତୀୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୁଏ ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଏଠି ତ ପିଲା ବହୁତ ଇଜି, ଏମିତି ମନେ ରଖିବ। ଯେଉଁ ସମ୍ବଳୀୟ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ଗଠିତ ହୋଇଥାଏ ତାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ଅର୍ଥାତ୍ 200 ନଟିକାଲ ମାଇଲ 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳର ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ତାପରେ ଦେଖିବା 6 ନମ୍ବର ଦେଖିବା ମାଲିକାନା ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ରେ? 3 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ ଆଉ ଜାତୀୟ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯଥା ଚାଷ, ଘର, ରୋପଣ କୃଷିଭୂମି, କୂଅ, ପୋଖରୀ ଇତ୍ୟାଦି। ମାନେ ଯେଉଁଗୁଡ଼ା ପିଲା ଆମ ନିଜର ଜିନିଷ ସେଗୁଡ଼ିକୁ ଆମେ ବ୍ୟକ୍ତିଗତ ଜିନିଷ କହିପାରିବା। ତାପରେ ଦେଖିବା ଗୋଷ୍ଠୀଗତ ସମ୍ବଳ କ'ଣ କ'ଣ? କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯେମିତିକି ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ
ଚିତ୍ତ ବିନୋଦନ କେନ୍ଦ୍ର, ଖୋଳପଡ଼ିଆ ଏଗୁଡ଼ା ହେଉଛି ଗୋଷ୍ଠୀଗତ ସମ୍ବଳ। ଏଗୁଡ଼ା ଆମର ନିଜର ନୁହେଁ, ତେଣୁ ଏହା ଗୋଷ୍ଠୀଗତ ସମ୍ବଳ। ଆଉ ଯେଉଁଗୁଡ଼ା ଆମ ନିଜର ତାହା ହେଉଛି ବ୍ୟକ୍ତିଗତ ସମ୍ବଳ। ମନେ ରଖିବ। ଜାତୀୟ ସମ୍ବଳ କ'ଣ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏମିତି ମନେ ରଖିବ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳକୁ ନେଇ ଆମର ଜାତୀୟ ସମ୍ବଳ ଗଠିତ ହୋଇଥାଏ ବା କୁହାଯାଏ। ତାପରେ ଦେଖିବା, ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ଉପରେ ନିର୍ଭର କରିଥାଏ, ଯେମିତିକି ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ। ପିଲାମାନେ ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ଆସିବ, ଖାତାରେ ନୋଟ୍ କର, ନହେଲେ ବହିରେ ଅଣ୍ଡରଲାଇନ୍ କରିଦିଅ। ପ୍ରାୟ 22.2 କିଲୋମିଟର ଦୂରତାରେ ଥିବା ଜଳଭାଗ ଏହି ସମ୍ବଳର ଅନ୍ତର୍ଗତ। ପିଲାମାନେ ଏ ତ ଥିଲା ସମ୍ବଳର ବିବାହୀକରଣ। ତାପରେ ଦେଖିବା ଆମର କ'ଣ ଦେଖିବା, ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା। ଏଇଠି କେତୋଟି ପଏଣ୍ଟ ରହିଛି ଆମର, ସ୍କ୍ରିନଶଟ୍ ମାରିକି ରଖ, ଆରାମସେ ପଢ଼ିପାରିବ। ଭିଡ଼ିଓଟି ସ୍କିପ୍ କରିବ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ସେୟାର କରିବ। ତାପରେ ଏଇଠି ଦେଖ, ତମ ପାଖରେ ତ ବହି ଥିବ, ବହି ଖୋଲିକି ଅଣ୍ଡରଲାଇନ୍ କରିକି ପଢ଼ିବ। ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ ମାଙ୍ଗାନିଜ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ତ ତୁମର ସର୍ଟ କ୍ୱେଶ୍ଚନ୍ କ'ଣ ଆସିବ? ଭାରତ ମହାସାଗରର ଡ୍ୟାସ୍ ଅଞ୍ଚଳରୁ ଭାରତ ମାଙ୍ଗାନିଜ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ଏମିତି ବି ଆସିପାରେ। ଲେଖିବ କ'ଣ? EEZ ଲେଖିପାରିବ, ଏମିତି ବି ଲେଖିପାରିବ। ଏମିତି କ୍ୱେଶ୍ଚନ୍ ଆସିପାରେ। ନହେଲେ ଆସିବ ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ ଡ୍ୟାସ୍ ଉତ୍ତୋଳନ କରିବାର ଅଧିକାର ପାଇଛି। ତୁମେ କ'ଣ ଲେଖିବ ସେଠି? ମାଙ୍ଗାନିଜ୍ ପିଣ୍ଡ ଲେଖିବ। ତାପରେ ଏଠି କ'ଣ ଦେଖିବା, ଧାରଣୀୟ ବିକାଶର ବିଶେଷତ୍ୱ ଦେଇଛି, ଏଗୁଡ଼ା ଦେଖ, ନୋଟ୍ କରିବ, ପଢ଼ିବ ଆରାମସେ, ସ୍କ୍ରିନଶଟ୍ ନେଇକି ରଖିନିଅ। ତାପରେ ଦେଖିବା, ସମ୍ବଳ ସଂରକ୍ଷଣର ମୁଖ୍ୟ 3ଟି ଉପାୟ କ'ଣ କ'ଣ ରହିଛି। ତାପରେ ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା, ତା'ର ମୁଖ୍ୟତଃ 5ଗୋଟି ଯୋଜନା ରହିଛି। ଏଇଟା ମଧ୍ୟ ସ୍କ୍ରିନଶଟ୍ ମାରିକି ରଖିନିଅ। ମୁଁ ଏତେ କିଛି କହୁନି କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ତେଣୁ ତୁମେ ସ୍କ୍ରିନଶଟ୍ ମାରିକି ରଖିନିଅ, ନୋଟ୍ କରିକି ପଢ଼ିବ, ନହେଲେ ବହିରେ ଅଣ୍ଡରଲାଇନ୍ କରିଦିଅ। ଇଏ ତ ଥିଲା ତୁମର ବହୁତ ସୁନ୍ଦର ଟପିକ୍ଟି, ଆଉ ସବୁଠୁ ଇଜି ଟପିକ୍ ହେଉଛି ସମ୍ବଳ। ତାପରେ ଦେଖ, ଏଇଠି ମୋର ହାତ ଲେଖା ନୋଟ୍ ଅଛି। ସମ୍ବଳ ସଂରକ୍ଷଣ କାହାକୁ କହନ୍ତି? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହନ୍ତି। ତାପରେ କ'ଣ? ଧାରଣୀୟ ବିକାଶ କାହାକୁ କୁହାଯାଏ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ଯେଉଁଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ତାପରେ ଦେଖିବା 9 ନମ୍ବର, ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ ହେଉଛି, ଏଗୁଡ଼ା ଦେଖ, ନୋଟ୍ କରିକି ଲେଖିବ। ମୁଁ ତ ଲେଖିଦେଇଛି, ସ୍କ୍ରିନଶଟ୍ ମାରିକି ତୁମେ ରଖିପାରିବ। 10 ନମ୍ବର ଦେଖିବା, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ମଧ୍ୟପ୍ରଦେଶରେ କେଉଁ ସମ୍ବଳ ଦେଖାଯାଏ? ଏଗୁଡ଼ା ପରୀକ୍ଷାରେ ନିହାତି ଆସିବ, ନିହାତି ମନେ ରଖିବ ପିଲା। ଖଣିଜ ସମ୍ବଳ, ବର୍ଷ ଆରମ୍ଭରୁ ତୁମେ ପାଠ ପଢ଼ିବ, ନିହାତି ଟପ୍ କରିବ। ତାପରେ ଦେଖିବା 11 ନମ୍ବର, ଅରୁଣାଚଳ ପ୍ରଦେଶରେ କେଉଁ ସମ୍ବଳ ରହିଥାଏ? ଜଳ ସମ୍ବଳ। କନଫ୍ୟୁଜ୍ ହେବ ନାହିଁ ପିଲା, ନହେଲେ ଏଠି ଜଳ, ନହେଲେ ଏଠି ଖଣିଜ, ସେଠି ଜଳ ଲେଖିକି ପଳାଇ ଆସିବ। କିଛି କନଫ୍ୟୁଜ୍ ହେବାର ନାହିଁ। ତୁମେ ତ ଗୋଟେ ମନେ ରଖିବ, ଅରୁଣାଚଳ ପ୍ରଦେଶ ମାନେ ଜଳ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ମାନେ ହେଉଛି ଖଣିଜ ସମ୍ବଳ। ତାପରେ ଦେଖିବା 12 ନମ୍ବର, ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ କେଉଁ ସଂସ୍ଥା ଗଠିତ ହୋଇଛି? IUCN ବା ଆନ୍ତର୍ଜାତିକ। 13 ନମ୍ବର, IUCNର ଫୁଲ୍ ଫର୍ମ ମନେ ରଖିଥିବ। ତୁମର 4ଟି ଅପସନ୍ ଥାଇପାରେ, ସେଇଠୁ ତୁମେ ମନେ ରଖିବ ଇଣ୍ଟରନ୍ୟାସନାଲ୍ ୟୁନିଅନ୍ ଫର୍
କନସର୍ଭେସନ୍ ଅଫ୍ ନେଚର ଆଣ୍ଡ ନ୍ୟାଚୁରାଲ ରିସୋର୍ସେସ୍। ତାପରେ ଦେଖିବା 14 ନମ୍ବର ବନ୍ୟଜନ୍ତୁ ସଂରକ୍ଷଣ ମାଧ୍ୟମରେ ଡେଷ୍ଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇଛି। 5ଟି ଜାତି କ'ଣ କ'ଣ ଲେଖିଛି ଏଇଠି ଦେଖିନେବ। ତାପରେ ଦେଖିବା 15 ନମ୍ବର ଅରଣ୍ୟ କ୍ଷୟ ରୋକିବାକୁ ଡ୍ୟାସ୍ ଆଇନ ପ୍ରଣୟନ କରାଯାଇଛି। ଜଙ୍ଗଲ ସୁରକ୍ଷା ଆଇନ। ଏଗୁଡ଼ା ସବୁ ମନେ ରଖିବ। ତାପରେ ଦେଖିବା 16 ନମ୍ବର ଭାରତ ଡ୍ୟାସ୍ରେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ ପ୍ରାକୃତିକ ପରିବେଶ ସଂରକ୍ଷଣ ପାଇଁ ଅଧିକ ଧ୍ୟାନ ଦେଉଛି। 1992ରେ ପିଲାମାନେ ସମ୍ବଳ ଟପିକ୍ଟା ବହୁତ ସୁନ୍ଦର ଥିଲା। ମୁଁ ଆଗକୁ ଅଲଗା ଟପିକ୍ ନେଇକି ଆସିବି। ଭିଡ଼ିଓଟି ବହୁତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ।